ଏଇଟା ବଢ଼ିଆ ହଳଦୀ ଲଙ୍କା କୁଟିବ ମାନେ ବଢ଼ିଆ ହେଇଛି। ଚାଉଳ ଏଇଟା ଚିକେନ ମସଲା କୁଟି ପାରିବ। କିସ କରୁଛୁ ଏଠି? ଏଇଟା ହଳଦୀ ଗ୍ରାଇଣ୍ଡରଟାର କୁଟି ହବ। ତୋତେ ତ 10 ଥର କହିଲେଣି ଯେ ଅନଲାଇନ୍ର ମେସୋର କିଛି ମଗାନା, ବାରମ୍ବାର ମଗାଉଛୁ, ସେଗୁଡ଼ା ସବୁ ଖରାପ ହେଇଯାଉଛି, ଖରାପ ଜିନିଷ ଗୁଡ଼ା ପଠାଉଛନ୍ତି, ଜାଣିପାରୁଛୁ? ଆମର ଟାଇମ୍ କାହିଁ ଯେ ଯାଇକି ଆଣିବା? ହାଁ, ଟାଇମ୍ କାହିଁ ଆଣିବା ଯାଇକି? ଏଇଟା ଯଦି ଅନଲାଇନ୍ରେ ଅର୍ଡ଼ର କରିବା, କିଏ ଯାଇକି ଆଣିବ? ଅନଲାଇନ୍ରେ ଅର୍ଡ଼ର କିଏ ଯାଇକି ଆଣିବ? ବୋଲିକି ଏଇ ସବୁ ଏଇ ମାନେ ଏଗୁଡ଼ା ଆଣୁଛୁ, ଏଗୁଡ଼ା ତ କିସ ଖରାପ ହେଇଯାଉଛି ନା 2 ଦିନର। ଏ ସବୁଠାରୁ ଅର୍ଡ଼ିନାରୀ ଜିନିଷ ଏଇଥିରେ ସବୁ ରହିଛି, ଜାଣିପାରୁନୁ କିଛି। କେତେବେଳେ ଥରେ ଅଧେ ମଗେଇଲୁ ଠିକ୍ ଅଛି, ତୁ ଯେତେବେଳେ ଦେଖିଲା ବେଳକୁ ତୁ ସେଇଟାକୁ ମଗଉଛୁ ସବୁବେଳେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଦେଖାଉଛି ଯେ ଏ ସବୁବେଳେ ମଗଉଛି ମେସୋରୁ। କ'ଣ ପାଇଁ ସେ ମେସୋରୁ ଆମେ କ'ଣ ପାଇଁ ମଗେଇବା? ଏଇ ଯେଉଁ ମେସୋରୁ ମଗଉଛୁ, ଦେଖନ୍ତୁ, ଯେତେବେଳେ ଦେଖିବୁ ସେଇ ମେସୋ ମେସୋ ମେସୋ, ଯେତେବେଳେ ଦେଖିବୁ ସେ ମେସୋ, ଆଉ କିଛି ନୁହେଁ। ଏଇ କିଚେନ୍ ସେଟ୍, କିଚେନ୍ ସେଟ୍ ମଗାଉଛି, ସେଇଟା ସେମାନେ କିସ ଖରାପ ଜିନିଷଟା ସବୁବେଳେ ମଗାଉଛି, ଖରାପ ଜିନିଷ ଆସୁଛି, କେହି ବେଳେବେଳେ ଭଲ ଜିନିଷ ଆସୁନି। ଯେତେବେଳେ କହିବି, ଯେତେବେଳେ ମୁଁ କହୁଛି ଯେ ଯେତେବେଳେ ଦରକାର ହେବ କି ଗୋଟେ ଥରେ ଅଧେ କିଣିଲେ ମାର୍କେଟରେ ଯାଇ କିଣିକି ଆଣିଲେ ଠିକ୍ ଅଛି, ଆଉ ସବୁବେଳେ ସେଇ ଅନଲାଇନ୍ରେ ମଗେଇଲେ କ'ଣ ହେବ? ସେଇ ଜିନିଷଟା ଖରାପ ଜିନିଷ ଆସୁଛି, କେଇଟା ଜିନିଷଟା ଭଲ ନାହିଁ। ପଇସା ତ ଥରେ ଦେଇଦେଲା ପରେ ସରିଗଲା, ଆମେ ଆଉ ତାଙ୍କ ପାଖରୁ ଫେରି ଆଣିପାରିବେ କି? ସବୁବେଳେ ମଗେଇବ ସେଇ ସେଇ ଜିନିଷ। ଯେତେ କହିଲେ ଏଇ ଫେର କହୁଛନ୍ତି ବଢ଼ିଆ ହେଇଛି ଅଣ୍ଡା ସିଝା, କିସ ହବ ସେଗୁଡ଼ା ମଗେଇକି? ଯେତେ ବୁଝେଇଲେ କ'ଣ ହବ? ସେ କିଛି ଲାଭ ନାହିଁ। ସେ ଅନଲାଇନ୍ର ମେସୋର ସବୁବେଳେ ମଗାଉଛି, କିଛି ଲାଭ ହେଉନି, କିଛି ଲାଭ ହେଉନି। ସବୁବେଳେ ଖରାପ, ପ୍ରାୟ ଖରାପ ଜିନିଷ ଆସୁଛି, ଭଲ ଜିନିଷ ଆସିବାର କାହିଁ ଚାନ୍ସ କମ୍। ସବୁବେଳେ ଗୋଟେ ମଗୁ, ସବୁବେଳେ ସେଗୁଡ଼ା ମଗାନା, ସରିଗଲା ପାଠ, ମୋର ଦରକାର ନାହିଁ। ସବୁବେଳେ ସେଗୁଡ଼ାକୁ ମଗେଇଲା ବେଳକୁ ଅଯଥା ପଇସା ଯାଉଛି, କିଛି ଦରକାର ନାହିଁ ମଗେଇବା। ରହୁଛି, ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେଇଦେବେ।